ଶୁଭୁଛି ନେଲ ମାଛ ଅଛି ତ ରଖିଦେଲ। ମାଛ ମାଛ କଣ ଆଣିଛ? କହିଥିଲି ମୋ ସାନ ଭାଇ ଆଜି ଆସୁଛି, ମଟନ କି ଚିକେନ ଟିକେ ଆଣିଥିଲେ ହେଇନଥାନ୍ତା? ତମେ ବି ନା ଦେଖୁଛ 2 ମାସ ହେଲା ଚାକିରି ନାହିଁ ମୋ ପାଖରେ, କେତେ କଷ୍ଟରେ ଘର ଚଳୁଛି ଏଇଟା ମୁଁ ଜାଣିଛି। ମଟନ କି ଚିକେନ ହେଲେ ହବ, ମାଛ ଟିକେ ହେଲେ ହେଇଯିବନି ଆଜି। ହଁ ବା ମୁଁ ଜାଣିଛି, ମୋ ଭାଇ ଯୋଉଦିନ ଆସିବାର ଥାଏ ନା ତମ ଭାରି କେବେ ବି ପଇସା ନଥାଏ। କଣ ଅନଉଛ? କଣ ମୁଁ ମିଛ କହିଲି? ଯେତେବେଳେ ଦେଖିବ ଏଇ ଘରଟାରେ ଜମା ଶାନ୍ତି ନାହିଁ। ଆଜି ଏଟା ନାହିଁ, କାଲି ସେଟା ନାହିଁ, ସବୁବେଳେ ଅଶାନ୍ତି। ମୁଁ କଣ କରିବି? ଥିଲେ ଆଣିବି ନା, କୋଉଠୁ ଆଣିବି? ଯାହା ଅଛି ସେଇଥିରେ ଆଡଜଷ୍ଟ କର। ହଁ ଦେଇ, ହ୍ୟାଲୋ, ଏତେବେଳେ ହେଲା କୋଉଠି ଅଛୁ? ଏପର୍ଯ୍ୟନ୍ତ ପହଞ୍ଚିନି ଯେ? ହଁ ଯାଇଥିଲି କିନ୍ତୁ ଫେରି ଆସିଲି। ମାନେ? କାରଣ ସେଠି ଯିଏ ବସିଥିଲା ସିଏ ମୋ ଦେଇ ନୁହଁ। କଣ ପାଗଳ ଭଳି ଗପି ଚାଲିଛୁ? ମୁଁ ପାଗଳ ପରି କଥା କହୁଛି? ତୋର ମନେ ଅଛି ଦେଇ, ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ଆମ ପାଖରେ ଆମ ବାପା ନଥିଲେ, ଆମ ମା ଆମକୁ ଗୋଟେ ବକ୍ତ ଖାଇବାକୁ ବି ଦେଇ ପାରୁନଥିଲା। ଯେତେବେଳେ ମୁଁ ଭୋକରେ ଆଉଟ ପାଉଟ ହଉଥିଲି, ସେତେବେଳେ ତୁ ତା ଘରୁ ଖାଇବା ଆଣିକି ଦେଇ ଦଉଥିଲୁ ଆଉ ମତେ ବୁଝେଇ ଦଉଥିଲୁ। ତୁ ଆଜି ଏତେ ପରିବର୍ତ୍ତନ କେମିତି ହେଇଗଲୁ ଦେଇ? ମୁଁ ସେଇଦିନ ତ ଘରକୁ ଯିବି ଦେଇ, ଯୋଉଦିନ ତୁ ଭେଣେଇ ଭାଇଙ୍କ ଦୁଃଖରେ ଦୁଃଖୀ ଆଉ ସୁଖରେ ସୁଖୀ ହଉ, ଆଉ ତାଙ୍କ ସବୁ ପରିସ୍ଥିତିରେ ସାଥ ଦଉଥିବୁ। ଧୂଆଁ ଧୂଆଁ ଲାଗେ ରେ, ଦୁଃଖ ସବୁ ନୂଆ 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 ଲାଗେ ରେ।